ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଉଛି। ଏହି ଏସ୍ଓପି କାର୍ଯ୍ୟ ବିଭାଗ ତରଫରୁ ମନ୍ଥର ଗତିରେ ଚାଲିଛି। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଦୟାକରି ଆପଣମାନେ ସମସ୍ତେ ଆସନ୍ତୁ। ଆପଣମାନେ ଲକ୍ଷ୍ୟ କରୁଥିବେ, ବହୁ ବିଭାଗରେ ବର୍ତ୍ତମାନ ପାଣିପାଗର ଅବସ୍ଥା ଅଛି। ଏଇଭଳି ପାଣିପାଗର ଅବସ୍ଥା ମଧ୍ୟରେ ମଧ୍ୟ ଆମେମାନେ ଯୋଗ ଦେଇଛୁ। ଆମେମାନେ ଆମର ସହଯୋଗ ଜାରି ରଖିଛୁ। ଆପଣମାନେ ମଧ୍ୟ ଆପଣମାନଙ୍କର ସହଯୋଗ ଦେବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ। ଜୋରେ କହ। ନମସ୍କାର। ମୁଁ ନୟାଗଡ଼ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ଆମର ଆଇଆଇଟି ବ୍ୟାଚ୍ର, ସିବିଟି ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ, ସେମାନେ କାଲି ଆମ ପାଳିରେ ଯେମିତି 100% ଯୋଗ ଦେବେ ଆଉ ଆନ୍ଦୋଳନକୁ କେମିତି ସକ୍ସେସ୍ କରାଇବେ। କାଲି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ରହିଛି। ନମସ୍କାର। ଏ ଆନ୍ଦୋଳନ, ଏ ଧାରଣା ସମସ୍ତଙ୍କର, କାହାର ବ୍ୟକ୍ତିଗତ ନୁହେଁ। ଆଶା କରୁଛୁ ଯେ ସମସ୍ତେ ନିଜ ପାଇଁ, ଆଉ କାହା ପ୍ରରୋଚନାରେ ଆସିବେନି, ନିଜେ ନିଜର ହକ୍ ପାଇଁ ଆସିବେ। ବହୁତ ବାଟ ଆଗେଇ ନେଲେଣି। ଏ ବର୍ଷା ଦେଖୁଛନ୍ତି, ବର୍ଷା ଖରା ସବୁ ତ ଆସୁଛି ଆଗ ପଛ ହେଇକି। ଆଶା କରୁଛୁ କାଲି ଗୋଟିଏ ଦିନ ଆଟଲିଷ୍ଟ ସମସ୍ତେ ଆସିକି ଯୋଗ ଦେବେ ଆଉ ଏ ଧାରଣାକୁ ବା ଆମର ଯାହା ଚାହୁଁଛେ ତାହାକୁ ସକ୍ସେସ୍ କରାଇବେ। ଧନ୍ୟବାଦ। ନମସ୍କାର। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛୁ ଯେ କେମିତି ବର୍ଷା ହେଉଛି, ବର୍ଷାରେ ଆମେ ଏଠି ଧାରଣାରେ ବସିଛୁ, କାଲି ଅଧିକ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ଏବଂ ଆମ ଆନ୍ଦୋଳନକୁ ସଫଳ କରନ୍ତୁ। ବର୍ତ୍ତମାନ ଘଡ଼ଘଡ଼ି ମାରୁଛି, ବର୍ଷା ମଧ୍ୟ ଜୋରେ ହେଉଛି। ଆମେ ଅନୁରୋଧ କରୁଛୁ, ସମସ୍ତେ ନିଜର କାମ ସାରି ସକାଳ 9ଟା ଘଣ୍ଟିକାରେ ଆମର ଏଇ ଧାରଣା ସ୍ଥଳରେ ଯୋଗ ଦିଅନ୍ତୁ। ନମସ୍କାର। ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ସମସ୍ତେ କାଲି ଗୋଟିଏ ଦିନ ଆସନ୍ତୁ। କାଲି ଆମର ନିହାତି ଆସିବା ନିହାତି ଆବଶ୍ୟକ। ଗୋଟିଏ ଦିନ ଆସନ୍ତୁ, ସମସ୍ତେ ରିକ୍ୱେଷ୍ଟ। ସମସ୍ତେ ଦେଖିପାରୁଛନ୍ତି କେତେ ବର୍ଷା ପବନ ଘଡ଼ଘଡ଼ିରେ ଆମେମାନେ ସମସ୍ତେ ବସୁଛୁ, ରାଜେନ୍ଦ୍ର ଭାଇ ବି ବସୁଛନ୍ତି। ତେଣୁକରି ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ଆମର welcome. ଆଉ ଏଇଟା ଧାରଣା କେବଳ ଆମର ନୁହେଁ, ସମସ୍ତଙ୍କର, ସମସ୍ତଙ୍କ ହକ୍ ପାଇଁ କାଲି ନିଶ୍ଚିତ। ଧନ୍ୟବାଦ। ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ନମସ୍କାର। ଦେଖନ୍ତୁ, ଆମେ ଏଇଭଳିଆ ଯେଉଁ ଲାଇଟିଂ ହେଉଛି, ବିଜୁଳି ଘଡ଼ଘଡ଼ି ହେଉଛି, ବର୍ଷା ହେଉଛି, ସେଥିରେ ବି ଆମେ ସମସ୍ତେ ଆଜି ବସିଛୁ। ଏ ଲଢ଼େଇ ଆପଣ ସମସ୍ତଙ୍କର, ଖାଲି ଆମର ନୁହେଁ। ଆମେ ବର୍ତ୍ତମାନ ସଫଳତାର ଆସନ୍ନ ପ୍ରାୟ। ଆମେ ସମସ୍ତେ ସଫଳ ନିଶ୍ଚୟ ପାଇବା, ଆଉ କିଛି ବାଟର କଥା। ଆପଣମାନେ ଆସି ସମସ୍ତ ସଂଗ୍ରାମୀ ବନ୍ଧୁମାନେ ଏ ଯୋଗଦାନ ଦେଇ ଆସନ୍ତା କାଲିର ସଂଗ୍ରାମକୁ କିଭଳି ଭାବରେ ସଫଳତା ପ୍ରଦାନ କରିବେ, ସେଥିପାଇଁ ଆମ୍ଭେମାନେ ଆପଣଙ୍କ ପାଖରେ ଆଉ ରାଜେନ୍ଦ୍ର ସାର୍ଙ୍କ ସହାୟତାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କାଲି ଆସି ଏଠାରେ ଯୋଗଦାନ ଦିଅନ୍ତୁ, ଆମର ଆନ୍ଦୋଳନଟିକୁ ସଫଳତାଗାମୀ କରନ୍ତୁ। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ବହୁ ବାଟ ଆମେ ଅତିକ୍ରମ କରିସାରିଛୁ, ଆଉ ମାତ୍ର ଅଳ୍ପ ବାଟ ରହିଲା। ତ ତେଣୁ ଆସନ୍ତାକାଲି ସମସ୍ତେ ଆସନ୍ତୁ। ଆଜି ବି ଆପଣମାନେ ଦେଖନ୍ତୁ, ଆମେ କିଛି ଜଣ ଅଛୁ ଏଠି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମ ତମ୍ବୁ ପାଖାପାଖି ଅଧା ଉଡ଼ିଯାଇଛି, ବ୍ୟାନର ମଧ୍ୟ ଉଡ଼ିଯାଇଛି। ତାପରେ ବି ଆମେ ଏ ଆନ୍ଦୋଳନ ସ୍ଥଳକୁ ଛାଡ଼ି ଯାଇନାହୁଁ, କାହିଁକି ନା ଗୋଟେ ପ୍ରେସର କ୍ରିଏଟ୍ ହେଉଛି ଏବଂ ସେ ପ୍ରେସରଟି ଇଣ୍ଟେଲିଜେନ୍ସ ଦ୍ୱାରା ସରକାରଙ୍କ ପାଖରେ ନିହାତି ଭାବରେ ପହଞ୍ଚୁଛି। ତେଣୁ ଆସନ୍ତାକାଲି ଅନୁରୋଧ ରହିଲା, ଆପଣ ସମସ୍ତେ ଆସନ୍ତୁ ଆଉ ଯେଉଁ ଅଳ୍ପ କିଛି ବାଟ ରହିଲା ତାକୁ ମିଶିକି ଆମେ ସବୁ ସମସ୍ତେ ଅତିକ୍ରମ କରିବା। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଆସି ଆସନ୍ତାକାଲି ସମସ୍ତେ ଯୋଗଦାନ କରନ୍ତୁ। ଆଉ ସଫଳତା ପାଇଁ ଆମେ ଅଳ୍ପ କିଛି ଦୂରରେ ନିଶ୍ଚିତ ଅଛେ। ତେଣୁ ଆପଣମାନେ ନିଶ୍ଚିତ ଭାବେ କାଲି ଆସିକି ଯୋଗଦାନ କରନ୍ତୁ ଏବଂ ଆମର ଏ ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ବିଜୁଳି ଘଡ଼ଘଡ଼ି ଆଉ ବର୍ଷାରେ ନିଜେ ରାଜେନ୍ଦ୍ର ସାର୍, ସଂଘର ଅନ୍ୟ ସବୁ ଭାଇ ଭଉଣୀମାନେ ଅଛନ୍ତି, ସେ ଯୋଗଦାନ କରିଛନ୍ତି। ଆପଣମାନେ ମଧ୍ୟ ଯୋଗଦାନ କରନ୍ତୁ। ନମସ୍କାର, ଧନ୍ୟବାଦ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଏବଂ ଆମର ଏଠି ଫ୍ଲେକ୍ସ ଲାଗିଥିଲା, ସେ ଫ୍ଲେକ୍ସ ମଧ୍ୟ ଚିରି ଯାଇଛି, ଫାଟି ଯାଇଛି ଏବଂ ପ୍ରବଳ ବର୍ଷା, ଚାରିଆଡ଼େ ସବୁ ଛିଣ୍ଡି ଛାଣ୍ଡି ଗଲାଣି ଏଠି। ତଥାପି ବି ଆମମାନେ ଏ ସବୁ ବର୍ଷାକୁ ଖାତିର ନ କରି, ଘଡ଼ଘଡ଼ିକୁ ଖାତିର ନ କରି, ପବନକୁ ଖାତିର ନ କରି ଏଠି ବସିଛୁ କେବଳ ଆପଣମାନଙ୍କ ପାଇଁ। କାରଣ ରେଗୁଲାର ଅର୍ଡ଼ର ସେତେବେଳେ ହିଁ ଆମମାନଙ୍କ ପାଖକୁ ଆସିବ ଯେତେବେଳେ ଏସ୍ଓପି ଆସିବ। କାରଣ ଏସ୍ଓପିରେ କ୍ଲିଅର କଟ୍ ମେନସନ୍ ଅଛି କ'ଣ ଡକୁମେଣ୍ଟ ଦରକାର, କେମିତି ପେ ଫିକ୍ସେସନ୍ କରାହେବ। ଏସବୁ ଜିନିଷ କେବଳ ଏସ୍ଓପି ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତେଣୁ ଯେଉଁମାନେ କହୁଛନ୍ତି ଏସ୍ଓପିର ଦରକାର ନାହିଁ, ଠିକ୍ ଅଛି, ସେଟା ତାଙ୍କର ଚିନ୍ତାଧାରା, କିନ୍ତୁ ଏସ୍ଓପି ନିହାତି ଭାବେ ଦରକାର। ଆମମାନେ ଏଠି ପାଗଳ ନୁହଁ, ବସିଛୁ। ଆପଣମାନଙ୍କୁ ଆହ୍ୱାନ ଦେଉଛୁ, କାଲି ଆପଣମାନେ ସମସ୍ତେ ଆସନ୍ତୁ, ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଆମେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ଆମମାନଙ୍କର ପ୍ରେସର ଯୋଗୁଁ ଆଜି ଏସ୍ଓପିଟି ଗଣଶିକ୍ଷା ବିଭାଗରୁ ଜିଏପିଜି ଡିପାର୍ଟମେଣ୍ଟକୁ ଯାଇଛି। ଆଉ ଦିନେ ଦୁଇ ଦିନର କଥା। ଆପଣମାନେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆମେ ଏସ୍ଓପି ନେବା, ସମ୍ପୂର୍ଣ୍ଣ ରେଗୁଲାର ହେବା ଏବଂ ଆମର ଯାତ୍ରାକୁ ଆଗକୁ ନେବା। ଧନ୍ୟବାଦ, ଜୟ ଜଗନ୍ନାଥ।